ଦେଶ ସୁରକ୍ଷା ପ୍ରସଙ୍ଗରେ ଭୁବନେଶ୍ୱରରେ ଐତିହାସିକ ବୈଠକ, ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଏଇଠି ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେବ ରଣନୀତି। ନକ୍ସଲବାଦ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ନିଆଯିବ ନିର୍ଣ୍ଣାୟକ ନିଷ୍ପତ୍ତି। ଉପକୂଳ ସୁରକ୍ଷା ସହ ସାଇବର ଅପରାଧ ରୋକିବା ଉପରେ ରହିବ ଫୋକସ। ମୋଦି ବଢ଼ାଇବେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁଖିଆଙ୍କ ଜୋଶ। ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି ଦେଶ ସୁରକ୍ଷା ସମ୍ପର୍କିତ ସର୍ବୋଚ୍ଚ ବୈଠକ, ଯେଉଁଥିପାଇଁ ଭୁବନେଶ୍ୱରରେ ଡେରା ପକାଇଛନ୍ତି ସମସ୍ତ ରାଜ୍ୟର ପୋଲିସ ମୁଖ୍ୟଙ୍କ ସମେତ ଅର୍ଦ୍ଧସାମରିକ ବାହିନୀର ଶୀର୍ଷ ଅଧିକାରୀ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ଲୋକସେବା ଭବନର କନଭେନସନ ହଲ୍ରେ ତିନି ଦିନ ଧରି ଚାଲିବ ଏହି ସମ୍ମିଳନୀ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାସ୍ ଏହି ବୈଠକ ପାଇଁ ପ୍ରଥମ ଥର ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ତିନି ଦିନ ରହିବେ ଓଡ଼ିଶାରେ। ଶୁକ୍ରବାର ଅପରାହ୍ନ 1:30 ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ଲୋକସେବା ଭବନ ଯାଇ ଡିଜିପି ସମ୍ମିଳନୀର ଉଦ୍ଘାଟନ କରିଥିଲେ। ଶନିବାର ଓ ରବିବାର ଏହି ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଶୁକ୍ରବାର ଅପରାହ୍ନ 4:30 ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତିନି ଦିନ ଧରି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ପ୍ରସ୍ତୁତ ହେବ ରଣନୀତି। ଓଡ଼ିଶାରୁ ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ଫୋକସ୍ରେ ଅନ୍ତଃରାଜ୍ୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ତା ସହ ମାଓବାଦ ଆତଙ୍କବାଦର ମୂଳ ପୋଚ। ତିନିଦିନିଆ ଡିଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସବୁ ରାଜ୍ୟର ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଏହି ଉଚ୍ଚସ୍ତରୀୟ ବୈଠକର ଏଜେଣ୍ଡାରେ ନକ୍ସଲବାଦ ଓ ଆତଙ୍କବାଦର ମୂଳୋତ୍ପାଟନ ଏକ ପ୍ରମୁଖ ବିଷୟ ରହିବ। ପୂର୍ବରୁ 2026 ସୁଦ୍ଧା ଦେଶରୁ ମାଓବାଦ ସମାପ୍ତ କରିବାକୁ ଘୋଷଣା କରିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ତେଣୁ ଏହି ବୈଠକରେ ତା'ର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହେବ। ସେହିପରି ଆତଙ୍କବାଦର ମୁକାବିଲା ନେଇ ଏହି ସମ୍ମିଳନୀରେ ବନାଯିବ ଷ୍ଟ୍ରାଟେଜି। ଏଇଟା ଯେ କନଫରେନ୍ସ ମେନ୍ ହେଉଛି, ତା'ର ମେନ୍ ଉଦ୍ଦେଶ୍ୟ ହେଉଛି କି ଦେଶର ଯେ ପଲିସି ରହିବ ପୁଲିସିଂ ଉପରେ, ଆଉ ଆନ୍ତରିକ ସୁରକ୍ଷାଟା ହିଁ ମେନ୍ ତା'ର ରହୁଛି। ଆନ୍ତରିକ ସୁରକ୍ଷାରେ ବିଭିନ୍ନ ବିଷୟ ଆସିଯିବ, ଯେମିତି ଅଛି କାଉଣ୍ଟର ଟେରୋରିଜମ୍, ଏକ୍ସଟ୍ରିମିଷ୍ଟ ଆର୍ ଇଲିଗାଲ ଇମିଗ୍ରେସନ, ସେଇଟା ବି ଗୋଟେ ସମସ୍ୟା ବର୍ତ୍ତମାନରେ ହୋଇଯାଉଛି। ଏହା ବ୍ୟତୀତ ସାଇବର ଅପରାଧର ମୁକାବିଲା ଏହି ଡିଜିପି ବୈଠକର ଏକ ବଡ଼ ଏଜେଣ୍ଡା ରହିଛି। ପୂର୍ବରୁ ମନ୍ କି ବାତ୍ରେ ସାଇବର ଅପରାଧର ଗମ୍ଭୀରତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ, ତେଣୁ ଏହି ବୈଠକରେ ସାଇବର ଅପରାଧ ରୋକିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିପାରେ। ତା ସହିତ ଉପକୂଳ ସୁରକ୍ଷା ବି ସମ୍ମିଳନୀର ଏକ ପ୍ରମୁଖ ବିଷୟ ରହିବ। ସବୁସେ ବଡ଼ ଚ୍ୟାଲେଞ୍ଜ ହେଉଛି ସାଇବର କ୍ରାଇମ୍, କାହିଁକି ଦେଖନ୍ତୁ ତା'ର କୋଣ ବାଉଣ୍ଡ୍ରି ନାହିଁ। ଆଗରେ ପୁଲିସିଂ କହୁଥିଲା କି ନିଜ ରାଜ୍ୟରେ କ୍ରାଇମ୍ ହୁଏ ସେଇଠି ଗୋଟେ ତା'ର ସମାଧାନ, ତାକୁ ଚେଷ୍ଟା କରନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ। ବର୍ତ୍ତମାନରେ କେତେ ଗୁଡ଼ିକ କ୍ରାଇମ୍ ଯେ ଟେରୋରିଜମ୍ ବି ଇଣ୍ଟର ବର୍ଡ଼ର ହୋଇଯାଉଛି, ତାପରେ ସାଇବର କ୍ରାଇମ୍ ତା'ର କୋଣ ବର୍ଡ଼ର ନାହିଁ, ଷ୍ଟେଟ୍ ତ ଛାଡ଼ ଆନ୍ତରାଷ୍ଟ୍ରୀୟ ବର୍ଡ଼ର ବି ନାହିଁ। ତ ସେ ପ୍ରକାର ପରିସ୍ଥିତିରେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ତାକୁ କେମିତି ନିୟନ୍ତ୍ରଣ କରିବା। ଯେଭଳି ଭାବେ ସାରା ବିଶ୍ୱରେ ଭାରତର ପ୍ରାଧାନ୍ୟ ବଢ଼ି ଚାଲିଛି, ଭାରତ ଗ୍ଲୋବାଲ ପାୱାର ବନିବା ଦିଗରେ ଆଗକୁ ବଢ଼ୁଛି। ଏ ଦୃଷ୍ଟିରୁ ପାକିସ୍ତାନ, ଚୀନ ଓ ବାଂଲାଦେଶ ପରି ପଡ଼ୋଶୀ ରାଷ୍ଟ୍ର ଭାରତର ସୀମାରେ ଅସ୍ଥିରତା ସୃଷ୍ଟି ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି, ତେଣୁ ଆଭ୍ୟନ୍ତରୀଣ ସୁରକ୍ଷା ସହ ସୀମା ସୁରକ୍ଷା ବି ଏ ବୈଠକର ଅନ୍ୟତମ ପ୍ରମୁଖ ଏଜେଣ୍ଡା। ସେଥିପାଇଁ ବିଏସ୍ଏଫ୍, ITBP ପରି ସୀମା ସୁରକ୍ଷା ବଳ ଓ ଅନ୍ୟ ଅର୍ଦ୍ଧସାମରିକ ବଳର ଶୀର୍ଷ ଅଧିକାରୀ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ଦେଶର ଆର୍ଥିକ ପ୍ରଗତି ପାଇଁ ସୁରକ୍ଷା ଓ ସ୍ଥିରତା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏହି ସମ୍ମିଳନୀ ଦେଶର ଭବିଷ୍ୟତର ସୁରକ୍ଷା ଓ ସମୃଦ୍ଧି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 1 ଅର୍ଥାତ୍ ରବିବାର ସନ୍ଧ୍ୟା ଯାଏ ଚାଲିବ ସୁରକ୍ଷା ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ୟୁରୋ ଇନପୁଟ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।